ହାଇ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଚୋପା ଥିବା ବିରି ଡାଲି ଓ ଚାଉଳର ଚକୁଳି ପିଠା। ଏଠି ମୁଁ ନେଇଛି 1 କପ୍ ବିରି ଡାଲି, 1 କପ୍ ଚାଉଳ। ବିରିକୁ ଭଲ ଭାବେ ଧୋଇଦେବି। 2ରୁ 3 ଥର ପାଣି ଦେଇ ଭଲ ଭାବେ ଧୋଇଦେବା। ସେଥିରୁ ଗୋଡ଼ି ବାଲି ବାହାର କରି ପୁଣି ପାଣି ଦେଇ ଧୋଇବା। ଧୋଇ ଦେଇ ତାକୁ 3 ଘଣ୍ଟା ବତୁରେଇ ରଖିବା। ଦେଖନ୍ତୁ, ସଫା ପାଣି ଆସିବା ପର୍ଯ୍ୟନ୍ତ ଭଲ ଭାବେ ଧୋଇଦେବା। ଆମେ ତ ସବୁବେଳେ ଚୋପା ବାହାର କରି ଚକୁଳି ପିଠା ବନାଉଛନ୍ତି, କିନ୍ତୁ ଏଠି ମୁଁ ଚୋପା ବାହାର ନ କରି ବନେଇବି, ତା'ର ଟେଷ୍ଟ ବି ଭଲ ଲାଗିବ। ସେହି ଚକୁଳିଠୁ ଏହି ଚୋପା ଥିବା ଚକୁଳିର ଟେଷ୍ଟ ଆହୁରି ବେଶୀ ଭଲ ଲାଗିବ। ଏଠି ମୁଁ ଚାଉଳକୁ ମଧ୍ୟ ସେହି ପ୍ରକାରରେ ଭଲ ଭାବେ ଧୋଇଦେବି। ଧୋଇ ଦେଇ ତାକୁ ବି 3ରୁ 4 ଘଣ୍ଟା ବତୁରେଇ ରଖିଦେବି। ହେଇଗଲା ଆମର, ବତୁରି ଗଲା, 3ରୁ 4 ଘଣ୍ଟା ହେଇଗଲାଣି। ଏଥର ଗ୍ରାଇଣ୍ଡିଙ୍ଗ ଜାରକୁ ବାହାର କରି ଗ୍ରାଇଣ୍ଡିଙ୍ଗ କରିଦେବା। ବାହାର କରିଦେଲି, ଏଥର ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ହେଇଗଲା ଆମର ପେଷ୍ଟଟି। ପେଷ୍ଟଟି ପୁରା ଚିକ୍କଣ ହେଇଛି, ଚିକ୍କଣ ଭାବେ ବାଟି ହେଇଯାଇଛି। ଏଥର ଗୋଟିଏ ବାଉଲକୁ ବାହାର କରିଦେବା। ବାହାର କରିଦେବି। 3ରୁ 4 ଘଣ୍ଟା ଘୋଡ଼େଇ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ ଚଣା ଓ ଆଳୁର ଘୁଗୁନି ବନେଇବା। ଚଣା ଓ ଆଳୁକୁ ପ୍ରେସର କୁକରରେ ପାଣି ଦେଇ, ଲୁଣ ସ୍ୱାଦ ଅନୁସାରେ ଦେଇ, ହଳଦୀ ଦେଇ 3ଟି ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। 3ଟି ସିଟି ଆସି ସାରିଛି। ଦେଖନ୍ତୁ, 3ଟି ସିଟି ତ ପଳେଇ ଆସିଛି। ଏଥର ପ୍ରେସରକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ବିରି ଓ ଚାଉଳର ପିଠଉ 4 5 ଘଣ୍ଟା ହେଇଗଲାଣି ରେଷ୍ଟ ନେବାର। ଏବେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଭଲ ଭାବେ ମିଶାଇ ଦେଇଛି। ପ୍ରଥମେ ଘୁଗୁନିଟା ବନେଇବା, ତାପରେ ଚକୁଳି ପିଠାଟି ବନେଇବା। ଏବେ ଆମର ଏପଟେ ପ୍ରେସର ବି ଥଣ୍ଡା ହେଇସାରିଛି, ଆଳୁ ବି ସିଝି ଯାଇଛି। ଏବେ ଗ୍ୟାସ୍ରେ କଢ଼େଇ ବସେଇ ତେଲ ଦେବା। ତେଲ ଗରମ ହେଲା ପରେ ତେଜପତ୍ର 2ଟି, ଚପ୍ କରି ରଖିଥିଲି ପିଆଜ, ତାକୁ ବି ଦେଇଦେଇଛି। ଅଦା ରସୁଣ ପେଷ୍ଟ 1 ଚାମଚ ଦେଇଦେଇଛି। ଟମାଟୋ ବି ଅଳ୍ପ ଚପ୍ କରି ରଖିଥିଲି, ତାକୁ ବି ଦେଇଦେଲି। ଏବେ ଭୃସଙ୍ଗ ପତ୍ର ଦେଇଦେବି, 5ରୁ 6ଟା ଭୃସଙ୍ଗ ପତ୍ର। ଏବେ ରାଗ ଅନୁସାରେ ଲଙ୍କା ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ପାଉଡ଼ର ଦେବେ। ମୁଁ ଏଠି 1 ଚାମଚ ଲଙ୍କା ପାଉଡ଼ର ଦେଇଦେଇଛି। 1 ଚାମଚ ହଳଦୀ ପାଉଡ଼ର ଦେଇଦେବି ଆଉ ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର ଦେଇ ତାକୁ ମିଶାଇ ଦେବା। ଆଉ ସିଝେଇକି ରଖିଥିବା ଚଣା ଓ ଆଳୁକୁ ଦେଇ ତାକୁ ଭଲ ଭାବେ ମସଲା ସହିତ ମିଶାଇବା ଓ ସେଥିରେ ପାଣି ଦେବା। ପାଣି ମୁଁ ମୋ ଅନୁସାରେ ମୁଁ ଦେଇଦେଇଛି, ମୋ ହିସାବରେ ମୁଁ ପାଣି ଦେଇଛି। ଆପଣମାନେ ଯେତିକି ପତଳା ରଖିବେ, ସେତିକି ଦେବେ। କିନ୍ତୁ ଘୁଗୁନିଟି ବେଶୀ ପତଳା ରହିଲେ ଟେଷ୍ଟ ଲାଗିବନି। ବେଶୀ ମୋଟା କରିବେନି, ବେଶୀ ପତଳା କରିବେନି, ମିଡ଼ିୟମ୍ ରହିଲେ ପିଠା ସହିତ ଖାଇବାକୁ ଭଲ ଲାଗିବ। ଏବେ ଚକୁଳି ପିଠା ବନେଇବା। ତାୱା ତ ଗରମ ହୋଇକି ଥିଲା, ମୁଁ ତେଲ ଗୋଳେଇ ରଖିଥିଲି। ଏବେ ଚକୁଳି ପିଠାଟି ବନେଇ ସାରିଛି। ଏଥର ପ୍ଲେଟ୍କୁ ବାହାର କରିଦେବା ଆଉ ଘୁଗୁନି ବି ଗୋଟିଏ ବାଉଲକୁ ବାହାର କରିବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଚକୁଳି ପିଠା ଆଉ ଘୁଗୁନି। କେମିତି ହେଇଛି କମେଣ୍ଟ କରି କହିବେ ଆଉ ଘରେ ବନେଇକି ନିଶ୍ଚିତ ଭାବେ ଟ୍ରାଏ କରିବେ।